ଶତବର୍ଷ ବଞ୍ଚିବାର ମାନେ କିଛି ନଥାଏ। କ୍ଷଣିକ ପରିପ୍ରକାଶରେ ମଣିଷ ଜୀବନ ହୋଇଥାଏ ସାର୍ଥକ। ଅକ୍ଳାନ୍ତ ପରିଶ୍ରମ ଓ ତ୍ୟାଗ ନିଷ୍ଠାରେ ଅର୍ଥ ଉପାର୍ଜନ କରି ବେସାହାରା ଜନତାଙ୍କ ସାହାରା ସାଜିଥିବା ସାରା ଓଡ଼ିଶାରେ ସେହିଭଳି ଜଣେ ସଫଳ ମଣିଷର ଜ୍ୱଳନ୍ତ ଉଦାହରଣ ଶଶି କୁମାର ସାହୁ। 2014 ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହୋଇ ବିଜୟ ହାସଲ କରିପାରି ନଥିଲେ ମଧ୍ୟ ଆଶାତୀତ ଭୋଟ୍ ପାଇଁ ଜନତାଙ୍କର ନିକଟତର ହୋଇପାରିଥିଲେ। ପରେ ପରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବେ ଶ୍ରୀଯୁକ୍ତ ସାହୁ ବିଜେଡି ରାଜ୍ୟ ସମ୍ପାଦକ ଅଛନ୍ତି। ଜଣେ ବିଶିଷ୍ଟ ସମାଜସେବୀ ଓ ଜଣାଶୁଣା ଶିଳ୍ପପତି ଭାବେ ସେ ବେଶ୍ ପରିଚିତ। ମହାମାରୀ କରୋନା ମୁକାବିଲା ପାଇଁ ସେ ଓଡ଼ିଆ ଯୋଦ୍ଧା ଭାବେ ଗାଁଠୁ ସହର ଯାଏ ଶୁଖିଲା ଖାଦ୍ୟ ଓ ସହାୟତା ଦେବା ଜାରି ରଖିଛନ୍ତି। ଶ୍ରୀଯୁକ୍ତ ସାହୁଙ୍କର ଏକ ସ୍ୱେଚ୍ଛାସେବୀ ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରିବାରେ ଲାଗି ପଡ଼ିଛନ୍ତି। ସିମୁଳିଆ, ଖଇରା, ସୋର, ନୀଳଗିରି ଓ ଉପଦା ଅଞ୍ଚଳରେ ଅଧିକ ସହଯୋଗର ହାତ ବଢ଼ାଇଛନ୍ତି ଶ୍ରୀଯୁକ୍ତ ସାହୁ। ଉଦାର ମଣିଷ ପଣିଆର ନିଚ୍ଛକ ନମୁନା ଶ୍ରୀଯୁକ୍ତ ଶଶି କୁମାର ସାହୁ। ଦୁଃଖୀରଙ୍କି ଅସହାୟ ତଥା ପ୍ରବାସୀ ଓଡ଼ିଆଙ୍କ ପାଇଁ ପ୍ରାଣ କାନ୍ଦୁଥିବା ଶ୍ରୀଯୁକ୍ତ ସାହୁ ଖଇରା ସିମୁଳିଆ ଅଞ୍ଚଳର ଜନସାଧାରଣ ତଥା ଓଡ଼ିଆମାନଙ୍କ ହୃଦୟକୁ ଜିଣିପାରିଛନ୍ତି। ଜଣେ ସାଧାରଣ ମଣିଷ ଅସାଧାରଣ ବ୍ୟକ୍ତିତ୍ୱଧାରୀ ପ୍ରତିଭାକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।